ଗଣମାଧ୍ୟମକୁ ମାଓବାଦୀଙ୍କ ଚିଠି ଏମ୍କେ ଭିଭିଡି ସଂଗଠନ ପକ୍ଷରୁ ଦିଆଯାଇଥିବା ଚିଠିରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି, ଗୁରୁପ୍ରିୟା ଆଦିବାସୀଙ୍କ ବିକାଶ ପାଇଁ ନୁହେଁ, ବିନାଶ ପାଇଁ ନିର୍ମାଣ କରାଯାଇଛି। ଆଦିବାସୀଙ୍କ ପ୍ରାକୃତିକ ସମ୍ପଦ ଲୁଟ୍ ପାଇଁ ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଇଥିବା ଚିଠିରେ ଉଲ୍ଲେଖ କରିଛି ମାଓବାଦୀ ସଂଗଠନ। ସେଭଳି ଲଗାଣ ବର୍ଷାରେ ମାଲକାନଗିରି ବାଲିମେଳା ଡ୍ୟାମ୍ରୁ ପାଣି ଆସି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ସାତଟି ପଞ୍ଚାୟତର ଫସଲ ନଷ୍ଟ ହୋଇଯାଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ସରକାରଙ୍କ ନିକଟରେ ଚିଠି ମାଧ୍ୟମରେ ଦାବି କରାଯାଇଛି।